ଆସେ ମାନେ କ'ଣ ଟିକେ ନା ସେ ତାହେଲେ ଭାବୁଛି ମାଛ ନାହିଁ ମୁଁ ଭାବେ ଏତେ ବେଳେ ଛିଡ଼ା ହେଇ ଗୋଟେ ପିସ୍ ଖାଇନି ଏବେ ଆଉ 3 ପିସ୍ ରହିଲା ଭଲ ତ ଯଦି ମାଛ ଆଣିବା ସେଇଠିକି ପଳେଇ ଆସିବ ଅନାନ ଦେଇ ଭଲକି ରାନ୍ଧିବୁ ଭଜା 2 ପିସ୍ କାଢ଼ିବୁ ଯଦି ମୋତେ ଭଲ ନ ଲାଗିଲା ମୁଁ ପଇସା କ'ଣ ଘର ପ୍ରତିଷ୍ଠା